ନମସ୍କାର, ମୁଁ ହେଉଛି ରାମ ସବ, ଗଞ୍ଜାମ ଜିଲ୍ଲାର ଯୁବ ସଭାପତି। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଗଞ୍ଜାମ ଜିଲ୍ଲାର ସମସ୍ତ ଆଦିବାସୀ ଯୁବବନ୍ଧୁ ଏବଂ ସମସ୍ତ ବାପା ମାଆମାନଙ୍କୁ ଯେ ଆଗାମୀ ଭବିଷ୍ୟତରେ ଆମେ ଗଞ୍ଜାମ ଜିଲ୍ଲାରେ ଆଦିବାସୀ ସଂଗଠନ ଗୋଟେ ତିଆରି କରିବା ପାଇଁ ଆମେ ଗୋଟେ ଉଦ୍ୟମ ଆମେ ଆରମ୍ଭ କରୁଛୁ। ଆମ ସୋରଡ଼ା ବ୍ଲକ ତରଫରୁ ଆମେ ଆରମ୍ଭ କରୁଛୁ। ଏଣୁ ସମସ୍ତ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ସମସ୍ତ ଆଦିବାସୀ ଜନସାଧାରଣଙ୍କୁ, ବାପା ମାଆଙ୍କୁ ଅନୁରୋଧ କରୁଛୁ କି ଆମ ଗଞ୍ଜାମ ଜିଲ୍ଲା ସୋରଡ଼ା ଏବଂ ପାତ୍ରପୁର ଆଦି ଗଞ୍ଜାମ ଜିଲ୍ଲାର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଆଜି ଗଠନ କରାଯାଇଛି, ଯଦ୍ୱାରା କି ଗଞ୍ଜାମ ଜିଲ୍ଲାର ଗୋଟେ ଗର୍ବ ଗୌରବ ଫେରି ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ଏବଂ ପ୍ରଚେଷ୍ଟାରେ। ଏଣୁ ଆମେ ଆଶା କରୁଛୁ, ଗଞ୍ଜାମ ଜିଲ୍ଲା ଆଦିବାସୀମାନଙ୍କର ସଂଗଠନ ଏବଂ ଆମ ଭିତରେ ଯେଉଁ ରହିଛି ସମ୍ପର୍କ, ଆମେ କେମିତି ଆମେ ସମସ୍ତେ ମିଳିତ ଭାବରେ ଆମେ ପ୍ରୟାସ କରି ଆମେ ଗୋଟେ ପ୍ଲାଟଫର୍ମ ରହିପାରିବା, ଏଇ ଚିନ୍ତାଧାରା ନେଇକି ଆମେ ମୋର ଯୁବବନ୍ଧୁ, ଯିଏକି ସୋରଡ଼ା ବ୍ଲକର ବଡ଼ଗୋଛା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ବାଳକୃଷ୍ଣ ମଲ୍ଲିକ ଏବଂ ଆମେ ସମସ୍ତେ ଚେଷ୍ଟାରତ ଯେ ଗଞ୍ଜାମ ଜିଲ୍ଲାର ସମସ୍ତ ଯୁବବନ୍ଧୁଙ୍କୁ ନେଇକି ଆଦିବାସୀର ସଂଗଠନ କେମିତି ଏକତ୍ରିତ ହେବ, ବଢ଼ିବ ଏବଂ ବିଶାଳ ସମାଜର ଗଠନ କରିପାରିବ, ଏ ଚିନ୍ତାଧାରା ନେଇକି ଆମର ଗଞ୍ଜାମ ଜିଲ୍ଲାର ଖଲିକୋଟଠୁ ଆରମ୍ଭ କରିକି ଭଞ୍ଜନଗର, ବୁଗୁଡ଼ା, ସାନଖେମୁଣ୍ଡି, ଦିଗପଣ୍ଡି, ପାତ୍ରପୁର, ଚିକିଟି, ଶେରଗଡ଼, ଆସ୍କା, ସୋରଡ଼ା, ଏ ଯେଉଁ ବିଭିନ୍ନ ପ୍ରକାର ଯେ ଆଦିବାସୀ ବହୁଳ ବ୍ଲକ ରହିଛି, ଆମେ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଆଗାମୀ ଭବିଷ୍ୟତରେ ଆମେ ଗୋଟେ ରେଜିଷ୍ଟ୍ରେସନ କରିକି ଆମ ଭାଇମାନଙ୍କୁ କେମିତି ଏକତ୍ରିତ ଆମେ କରିପାରିବା, ଯିଏକି ବିର୍ସା ମୁଣ୍ଡାଙ୍କର ଆହ୍ୱାନରେ ଏବଂ ରେଣ୍ଡୋ ମାଝୀଙ୍କର ଆହ୍ୱାନରେ, ଶହୀଦ ଲକ୍ଷ୍ମଣ ନାୟକର ଆହ୍ୱାନରେ, ଆମେ ଚକ୍ରା ବିଷୟ ଏବଂ ଦୌରା ବିଷୟଙ୍କ ଆହ୍ୱାନରେ ଆମେ ଗଞ୍ଜାମ ଜିଲ୍ଲାରେ ଆଗାମୀ ଭବିଷ୍ୟତରେ ଗୋଟେ ଆଦିବାସୀର ମୂଳଦୁଆ ସଂଗଠନ କେମିତି ଆମେ ସ୍ଥାପନା କରିବା, ଏ ଚିନ୍ତା ରହିକି ଆମେ ଆଜି ସମସ୍ତ ବନ୍ଧୁମାନଙ୍କୁ, ଗଞ୍ଜାମ ଜିଲ୍ଲାର ସମସ୍ତ ଆଦିବାସୀ ବନ୍ଧୁ ବାପା ମାଆଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଆମେ ସମସ୍ତେ ଯୋଡ଼ି ହେବା ଏହି ସଂଗଠନରେ। ଆଗାମୀ ଭବିଷ୍ୟତରେ ଆମର ଅଞ୍ଚଳର, ଗଞ୍ଜାମ ଜିଲ୍ଲାର ଆଦିବାସୀମାନଙ୍କର ସମସ୍ତ ସମସ୍ୟା ଦୂର କରିପାରିବା। ଆମେ ସମସ୍ତେ ଏକତ୍ରିତ ହେଲେ ଆମର ଆଦିବାସୀ ସଂଗଠନ ଏବଂ ସୁଦୃଢ଼ ହୋଇପାରିବ, ଆମେ ସଚେତନ ହୋଇପାରିବା।